ଦିନ ଆଡମିଟ୍ ହେଲେ ମେଡିକାଲରେ ସେଇଦିନ ଠାରୁ ମୋର ମାନେ ମୁଁ ଦେଖି ଆସୁଥାଏ ନ୍ୟୁଜ୍ କେତେବେଳେ, ଏବଂ ମୋତେ ଯେହେତୁ ଲତାଜୀଙ୍କୁ ସରସ୍ୱତୀ ମାଙ୍କ ସହିତ ତୁଳନା କରନ୍ତି ସମସ୍ତେ ସାରା ବିଶ୍ୱ ସାରା ଦେଶ, ଏବଂ ମୋତେ ମୋର ଗୋଟେ ସିକ୍ସ ସେନ୍ସ କହୁଥିଲା ଦେଖ କାଲି ସରସ୍ୱତୀ ପୂଜା ଥିଲେ ଏବଂ ଲତାଜୀ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଲାଗୁଛି ଯେମିତି ସରସ୍ୱତୀ ମା କାଲି ପୂଜା ଥିଲା ଆଜି ବିସର୍ଜନ ସେଇଭଳି ଲାଗୁଛି, ଏବଂ ଲତାଜୀଙ୍କର ସୃଷ୍ଟି ସାରା ବିଶ୍ୱକୁ ପରିଚିତ କରିଛି ସଙ୍ଗୀତ ମାଧ୍ୟମରେ ଆମ ଲତାଜୀଙ୍କ ପାଇଁ, ଏବଂ ଲତାଜୀଙ୍କୁ ନେଇ ସାରା ବିଶ୍ୱ ପରିଚିତ ମାନେ ବହୁତ ଉଚ୍ଚାରେ ଯୋଉ ରେକର୍ଡ କହିଲେ ଲତାଜୀଙ୍କୁ ତାଙ୍କ ପାଖରେ ଛୋଟ ହବ, ଏବଂ ଏତିକି କହିବି ଲତାଜୀ ମହାପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କ ଆତ୍ମାଙ୍କୁ ଶାନ୍ତି ମିଳୁ, ସେମିତି ଗୋଟେ ସୃଷ୍ଟି ଆମ ଦେଶକୁ ଆମ ସଙ୍ଗୀତ ଜଗତକୁ ମିଳିବା ମାନେ ଗୋଟେ ସ୍ୱପ୍ନ, ଏବଂ ଲତାଜୀଙ୍କ ପାଇଁ ଆଜି ମୁଁ ନୁହେଁ ଆମେ ନୁହେଁ ଆମ ସଙ୍ଗୀତ ଜଗତ ନୁହେଁ ସାରା ଦେଶ ନୁହେଁ ସାରା ବିଶ୍ୱରେ ଆଜି ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ, ସେଇଟା ହେଉଛି ଆମ ପାଇଁ ମାନେ ବହୁତ ବଡ଼ କ୍ଷତି, ଏବଂ ଏତିକି କହିବି ସେ ଯେତିକି ସୃଷ୍ଟି କରିଯାଇଛନ୍ତି ଯେତିକି ତାଙ୍କ କଣ୍ଠର ଜାଦୁ ଯାହା ମାନେ ଆମ ପାଇଁ ରଖି ଯାଇଛନ୍ତି ଛାଡ଼ି ଯାଇଛନ୍ତି ସେହି ସବୁଦିନ ପାଇଁ ଆମ ପାଖରେ ଅମର, ସେ ଜଷ୍ଟ ଖାଲି ମାନେ ଯୋଉ ଯେମିତି ତାଙ୍କ ବିଷୟରେ କ'ଣ ଆଉ କହିବୁ କି କିଛି ଯାହା କହିଲେ ବି କମ୍ ପଡ଼ିବ, ମାନେ କହିବାର ମୋ ପାଖରେ ସେତିକି ଶବ୍ଦ ବି ନାହିଁ। ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ଆପଣ କହୁଥିଲେ ଯେ ତାଙ୍କ କଣ୍ଠରେ ହିଁ କିଛି ଭିନ୍ନ ଜାଦୁ ଥିଲା ଆଉ ତାଙ୍କ ନିଜସ୍ୱ ଶୈଳୀରେ ଯୋଉ ସେ ଗୀତ ଗାଆନ୍ତି ସେ ହିଁ କିଛି ନା କିଛି ଗୋଟେ ଭିନ୍ନତା ଥିଲା ବୋଲି ଆମେ କହିପାରିବା। ନିଶ୍ଚିତ, ଯେକୌଣସି କମ୍ପୋଜିସନକୁ ସେ ଜଷ୍ଟିସ୍ ଦେବାରେ ଲତାଜୀଙ୍କର ସେ ହେଉଛନ୍ତି ଏକମାତ୍ର ବ୍ୟକ୍ତିତ୍ୱ, ଏବଂ ଯେକୌଣସି କମ୍ପୋଜିସନକୁ ଏତେ ଭଲ ଭାବରେ ଜଷ୍ଟିସ୍ ଦିଅନ୍ତି, ଏବଂ ତାଙ୍କ ଗାଇକିରେ ସେ ଗୀତର ମାନେ ଆଉଟପୁଟଟା ସେଇଭଳି ବାହାରେ, ଏବଂ ସେଇଭଳି ଲୋକମାନେ ଚାହିଁକି ଅପେକ୍ଷା କରି ବସିଥାନ୍ତି ଯେ ଲତାଜୀଙ୍କର ଗୀତ କେମିତି ଆସୁଛି କେମିତି ହେଉଛି, ଏବଂ ଲତାଜୀଙ୍କ ଗୀତକୁ ଶୁଣିକିରି ବହୁତ ମାନେ ସିଙ୍ଗର ମାନେ ମାନେ ଶିଖନ୍ତି ବି, ତାଙ୍କ ଗୀତ ଶୁଣିଲା ପରେ ତାଙ୍କ ଗୀତ ପ୍ରାକ୍ଟିସ୍ କରି ଉଠେଇଲା ପରେ ବହୁତ ଶିଖିବାକୁ ହୁଏ, ତାଙ୍କ ଗଳାର ଯୋଉ ହରକତ, ଗଳାର ଯୋଉ ମେଲୋଡି, ଗଳାର ଯୋଉ ମିଠା, ଏତେ ବର୍ଷ ବୟସ ପର୍ଯ୍ୟନ୍ତ 8 ବର୍ଷ ବୟସରୁ ସେ ଗୀତ କ୍ୟାରିୟର ଆରମ୍ଭ କରିଛନ୍ତି, ଏବଂ ଦେଖନ୍ତୁ ଏତେ ବୟସ ମାନେ 92 ବର୍ଷ ହେଇଗଲା ଏବେ ଚାଲିଲେ, ଏବଂ ମାନେ ବୟସର ପରିଣତ ବୟସ ପର୍ଯ୍ୟନ୍ତ ସେ ଗୀତ ଗାଇଲେ, ଏବଂ ସେଇଭଳି ବୟସର ଟିମ୍ବର ସେମିତି ଗାଉଥିଲେ, ଏବଂ ସେ ତ ଯୋଗ ମାନେ ଯୋଗ ଜନ୍ମ କହିବାକୁ ମା ସରସ୍ୱତୀ ସେ ସ୍ୱୟଂ ସରସ୍ୱତୀ ହିସାବରେ ତାଙ୍କୁ ନିଅନ୍ତି, ଏବଂ ତାଙ୍କ ପଟକୁ ଅନେକ ପୂଜା କରିଛନ୍ତି ମୁଁ ଜାଣିଛି, ଏବଂ ତାଙ୍କୁ ସରସ୍ୱତୀ ମା ହିସାବରେ ଦେଖନ୍ତୁ, ତାଙ୍କ ମୁହଁଟାକୁ ଦେଖନ୍ତୁ ଦେବୀ ଭଳି ଦେଖାନ୍ତି, ଏବଂ ତାଙ୍କ ହସ ହସ ମୁଖ, ସେ ସଙ୍ଗୀତର ପ୍ରକୃତରେ ସେ ହିଁ ପ୍ରକୃତରେ ଆମର ମାନେ ସଙ୍ଗୀତ ଦୁନିଆର ମା ସରସ୍ୱତୀ।